ବର୍ତ୍ତମାନ ସମୟରେ ଆସୁଛି ଭୟଙ୍କର ଖବର। ପୁଣି ଚିନ୍ତା ବଢ଼ାଇଲା ଚୀନ। ଆସିଲା ନୂଆ ମଙ୍କି ବି ଭାଇରସ୍, ଯାହାକି 70ରୁ 80% ଲୋକଙ୍କଠାରେ ମୃତ୍ୟୁ ହେବାର ସମ୍ଭାବନା ରହିଛି। କରୋନାଠାରୁ ଅଧିକ ଘାତକ ଏହି ନୂଆ ଭାଇରସ୍ ବୋଲି କୁହାଯାଉଛି। ଚୀନରୁ ଚିହ୍ନଟ ହୋଇଥିବା ଏହି ନୂଆ ଭାଇରସ୍ ପୁଣି ଥରେ ବିଶ୍ୱରେ ଚିନ୍ତାର ବିଷୟ ହୋଇପଡ଼ିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଏହି ନୂଆ ଭାଇରସ୍, ଯାହାର ନାଁ ହେଉଛି ମଙ୍କି ବି ଭାଇରସ୍, ଚୀନରୁ ଚିହ୍ନଟ ହୋଇଛି। ଗ୍ଲୋବାଲ ଟାଇମ୍ସ ମୁତାବକ, ଚୀନର ବେଜିଂରେ ଜଣେ 53 ବର୍ଷୀୟ ପଶୁ ଚିକିତ୍ସକଙ୍କଠାରେ ଏହି ଭାଇରସ୍ ଚିହ୍ନଟ ହୋଇଥିଲା। ଏହି ନୂଆ ଭାଇରସରେ ମଣିଷ ଚିହ୍ନଟ ହେବାର ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି। ଏହି ଭାଇରସରେ ସଂକ୍ରମଣ ହୋଇଥିବାରୁ ସେହି ପଶୁ ଚିକିତ୍ସକଙ୍କର ମୃତ୍ୟୁ ଘଟିଛି। ପଶୁ ଚିକିତ୍ସକଙ୍କ ପରିବାର ଲୋକେ ସୁସ୍ଥ ଅଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ଖବର ଅନୁଯାୟୀ, ଗତ ମାର୍ଚ୍ଚ ମାସରେ ଦୁଇଟି ମୃତ ମାଙ୍କଡ଼ଙ୍କର ସର୍ଜରୀ କରିଥିଲେ। ଏହି ସର୍ଜରୀ କରିବାର ଗୋଟେ ମାସ ପରେ ସେହି ପଶୁ ଚିକିତ୍ସକଙ୍କ ପାଖରେ ଭିନ୍ନ ଭିନ୍ନ ଲକ୍ଷଣ ଦେଖିବାକୁ ମିଳିଥିଲା। ଲକ୍ଷଣ ଅନୁସାରେ ତାଙ୍କଠାରେ ବାରମ୍ବାର ବାନ୍ତି ହେବା ସହ ଶରୀର ଦୁର୍ବଳ ହୋଇଥିଲା। ଚିକିତ୍ସା ପାଇଁ ସେହି ପଶୁ ଡାକ୍ତର ହସ୍ପିଟାଲ ଯାଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନଥିଲା। ଏହାପରେ ଚୀନର ଏକ ପତ୍ରିକାରେ ମେ 27ରେ ତାଙ୍କର ମୃତ୍ୟୁ ଖବର ପ୍ରକାଶିତ ହୋଇଥିଲା। ଏହି ଭାଇରସକୁ ନେଇ ଭୟଭୀତ ହେବାର କାରଣ ହେଉଛି, 70ରୁ 80% ଲୋକଙ୍କଠାରେ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ଚୀନରୁ ଚିହ୍ନଟ ହୋଇଥିବା ଏହି ନୂଆ ଭାଇରସ ପୁଣି ଥରେ ବିଶ୍ୱରେ ଚିନ୍ତାର ବିଷୟ ହୋଇପଡ଼ିଛି। ଏହି ଭାଇରସରେ ବିଶେଷ କରି ମାଙ୍କଡ଼ମାନେ ସଂକ୍ରମଣ ହୋଇଥିବା ବେଳେ ମଣିଷମାନଙ୍କ ପାଇଁ ଏହା ଚିନ୍ତାର ବିଷୟ ହୋଇପଡ଼ିଛି। ତେଣୁ ଏହି ଘାତକ ଭାଇରସକୁ ଯଥାଶୀଘ୍ର ରୋକିବା ପାଇଁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ, ସିଧାସଳଖ ଏହି ଭାଇରସ ସଂସ୍ପର୍ଶରେ ଆସିଥିଲେ ଭାଇରସ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଥାଏ।